ବିବାଦରେ ଟ୍ରେନି ଆଇଏଏସ ପୂଜା ଖେଡକର ଚାକିରି କରିବା ପାଇଁ ଦିବ୍ୟାଙ୍ଗ ଓ ଅନ୍ୟାନ୍ୟ ପଛୁଆ ବର୍ଗ ସଂରକ୍ଷଣର ଅପବ୍ୟବହାର କରିଥିବା ଅଭିଯୋଗ। ଏହାର ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଜଣିକିଆ ଟିମ୍ ଗଠନ କରାଯାଇଛି। ଅତିରିକ୍ତ ସଚିବ ପାହ୍ୟର ଜଣେ ଅଧିକାରୀ ଏହାର ତଦନ୍ତ କରି ଦୁଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବେ। ମହାରାଷ୍ଟ୍ର କ୍ୟାଡର ଟ୍ରେନି ଆଇଏଏସ ପୂଜା ଖେଡକର ତାଙ୍କ ପାଇଁ ସ୍ୱତନ୍ତ୍ର ଅଫିସ, କାର୍ ଓ ଘର ଯୋଗାଇ ଦେବାକୁ ବାଧ୍ୟ କରିଥିଲେ। ତାଙ୍କ ପଦଠାରୁ ଅଧିକ ସୁବିଧା ସୁଯୋଗ ପାଇଁ ସେ ଦାବି କରୁଥିଲେ, ଏପରିକି କ୍ଷମତାର ଅପବ୍ୟବହାର ପାଇଁ ତାଙ୍କୁ ବଦଳି କରାଯାଇଛି। ବିବାଦୀୟ ଟ୍ରେନି ଆଇଏଏସ ପୂଜା ଖେଡକର ୟୁପିଏସସି ନିକଟରେ ଦାଖଲ କରିଥିବା ସତ୍ୟପାଠରେ ନିଜକୁ ଦୃଷ୍ଟି ବାଧିତ ବୋଲି ଦର୍ଶାଇଛନ୍ତି। କମ୍ ମାର୍କ ସତ୍ତ୍ୱେ ତାଙ୍କୁ ସର୍ବଭାରତୀୟ ସ୍ତରରେ 821 ରାଙ୍କ ମିଳିଥିଲା। ଚାକିରି ପାଇବା ପରେ କିନ୍ତୁ ସେ ଦିବ୍ୟାଙ୍ଗମାନଙ୍କ ପାଇଁ ହେଉଥିବା ମେଡିକାଲ ଟେଷ୍ଟରେ ଉପସ୍ଥିତ ହେଉନଥିଲେ। ତାଙ୍କ ପାଖକୁ ବିଭିନ୍ନ ସମୟରେ 6 ଥର ଚିଠି ଯାଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ସେ ଏହାକୁ ଏଡ଼ାଇ ଯାଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।